କାଲି ଠିକ୍ 1-1:30 ଭିତରେ ଦୋକାନରୁ ଆମର ଚୋରି ହେଇଛି। ରାତିରେ ଠିକ୍ 2:07 ଭିତରୁ ଆମର ଦୋକାନରୁ ଚୋରି ହେଇଛି। ଆଉ ଥାନାରେ ଏଫଆଇଆର ଦିଆହେଇଛି। ବୋଧେ ଆମର ମେନ୍ ମାର୍କେଟ ଉପରେ ଓପନ୍ ଚ୍ୟାଲେଞ୍ଜ ଟାଇପ୍ର କାମ କରୁଛନ୍ତି, ଯେଉଁଟା ମେନ୍ ମାର୍କେଟରେ ହିଁ ଚୋରି ହେଉଛି। ଆମର ଯେଉଁଟା ହେଉଛି ମହାବୀର ଛକ କହୁଛନ୍ତି, ମେନ୍ ଦେବୀ ହୋଟେଲ ପାଖରେ ଲାଗିକି ଅଛି ଲାଇଫ୍ ଲାଭ ଡାଇଗ୍ନୋଷ୍ଟିକ୍। 80-90 ହଜାର ଭିତରେ କ୍ୟାସ୍ ଥିଲା, ଯାହା ଟୋଟାଲ୍ କ୍ୟାସ୍ ହିଁ ଚୋରି ହେଇଛି। ଜଣେ ହିଁ ଆସିକି ସେ ଭଙ୍ଗାରୁଜା କରିକି ଟୋଟାଲ୍ ସେ କ୍ୟାସ୍ ନେଇଯାଇଛି। ପ୍ରଥମ ତ ସେ ଆମର ସାମ୍ନା ଗେଟ୍କୁ ଭାଙ୍ଗିକି ଭିତରେ ପଶି ସାରିଲା ପରେ ସବୁ ମେନ୍ କ୍ୟାସ୍ ଡୋର୍ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ସାରିଲା ପରେ ତଳ କ୍ୟାସ୍ ଡୋର୍ ବି ଭାଙ୍ଗିଛନ୍ତି। ତାପରେ ଲାବୋରେଟୋରୀର ଯେଉଁ ଆମର କ୍ୟାସ୍ ଡୋର୍ ଅଛି ସେଠୁ ବି ଭାଙ୍ଗିକି ସେ ନେଇଛନ୍ତି। କିଛି ତ ଆମେ ଜାଣିନଥିଲୁ, ସକାଳୁ ଆସିକି ଦେଖିଲା ପରେ CCTVରୁ ଆମେ ଜାଣିଲୁ ଯେ ସବୁ ଭଙ୍ଗାରୁଜା ହେଇକି ସବୁ ଜିନିଷ ମାନେ ଭିଣି ଦେଇଛନ୍ତି ସବୁ। ଆଜି ସକାଳେ ଆସିକି ଦେଖିଲା ବେଳକୁ ମୋର ମେଡ଼ିସିନ୍ ଷ୍ଟୋର୍ ଲାଇଫ୍ ମେଡ଼ିସିନ୍ ଷ୍ଟୋର୍ ଯେଉଁଟା ଅଛି, କେହି ଆସିକି ତାକୁ ଭାଙ୍ଗି ଦେଇଛନ୍ତି। ଏପଟ ସେପଟ ଭଙ୍ଗାରୁଜା ହେଇ ପଡ଼ିଥିଲା, ବାହାରେ ଚାବି ପଡ଼ିଥିଲା। ଆଉ ଆମେ ଜାଣିଲା ପରେ CCTV ଫୁଟେଜ୍ ଚେକ୍ କଲାବେଳେ ଦେଖିଲୁ କି ରାତି 1:42 ପାଖାପାଖି ହେବ, ଜଣେ ଲୋକ ଭାଙ୍ଗିକି କ୍ୟାସ୍ କାଉଣ୍ଟରରୁ ସବୁ ପଇସା ନେଇଯାଇଛି, ପ୍ଲସ୍ ଆମର ଲାବୋରେଟୋରୀ ପଇସା ନେଇଯାଇଛି। ଆଉ ଆମର ମେଡ଼ିସିନ୍ ଷ୍ଟୋର୍ରୁ ବି ଯେଉଁ ପାଖାପାଖି ₹1,00,000 ଭିତରେ ହେବ, ସେସବୁ କ୍ୟାସ୍କୁ ନେଇକି ପଳେଇଛି। ମୁଁ ଯାଇକି ଥାନାରେ ଏଫଆଇଆର ଦେଇକି ଆସିଲିଣି। ସେମାନେ ଆସିଥିଲେ ମଧ୍ୟ ଦେଖିକି ଗଲେ। ଏବେ ଆମର ମେନ୍ ଲାବଣ୍ୟ ଛକ, ଯେଉଁଟାକି ବର୍ତ୍ତମାନ କେଉଁଝର ଟାଉନ୍ କହିବାକୁ ଗଲେ ମେନ୍ ମାର୍କେଟ, ସେଠୁ ଏମିତି ଚୋରି ହେଉଛି ମାନେ ସାଧାରଣ ଗଳି କନ୍ଦିରେ କ'ଣ ହେଉଥିବ ଜଣାପଡ଼ୁଛି ଏଥିରୁ। ତଥାପି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମୋର ଯେଉଁ ପଇସା ଚୋରି ହେଇଛି ତାକୁ ଯଦି ଶୀଘ୍ର ବାହାର କରାଯାଆନ୍ତା।